ରାଜ୍ୟରେ ମଦ ବନ୍ଦ ପାଇଁ କେତେବେଳେ ମହିଳା ତାତୁଛନ୍ତି ତ କେତେବେଳେ ଗ୍ରାମବାସୀ ଏବଂ ମଦ ଭାଟି ମଧ୍ୟ ଭାଙ୍ଗାଯାଉଛି। ଏବେ ଅଛୁ ଆମେ ଅନୁଗୁଳ ଜିଲ୍ଲାର କଣିଆ ଥାନାରେ ଏବଂ କଣିଆ ଥାନାରେ ଶଗଡ଼ିପାଳ ଗ୍ରାମବାସୀ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସେମାନେ କ'ଣ ପାଇଁ ଆସିଛନ୍ତି ଏବଂ ତାଙ୍କର କ'ଣ ଅଭିଯୋଗ ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ମହିଳାମାନେ ଅଛନ୍ତି, ଆଜ୍ଞା ଏଠି କ'ଣ ପାଇଁ ଆସିଛନ୍ତି ଆଜି ଆଜି କ'ଣ ପାଇଁ ଆସିଛନ୍ତି ଏଠି ଥାନାର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ପାଇଁ ଆସିଛନ୍ତି? ମଦ ପାଇଁ ଆସିଛୁ। କ'ଣ ହେଇଛି ମଦ? ମଦ ବିକ୍ରି ଶୁଣ୍ଢି ଆଣୁଥିଲା ମଦ, ଆମେ ଧଇଲୁ, ମଦ ଧରିନୁ ତାକୁ ଧଇଲୁ, ତାକୁ ଧଇଲୁ ଆମେ କହିଲୁ ଯେ ତୁ ମଦ ଆଉ ଆଣିଦେବୁନି, ମଦ ଆଣିଦେବୁନି। ଆପଣଙ୍କ ଗାଁରେ ମଦ କେତେ ଦିନ ହେଲାଣି ବିକ୍ରି ହେଉଛି? ପ୍ରାୟ ଦିନ ବିକ୍ରି ହେଲା ନା, କ'ଣ ଅସୁବିଧା ହେଉଛି ଆପଣଙ୍କ ଗାଁରେ? ମଦ ପିକିରି ଯେଉଁ ଇଜ୍ଜତ ରହୁନି ଏମିତି ହୁଡ଼ୁଜୁସି ଯା। ମାଉସୀ ଆପଣଙ୍କ ଗାଁରେ କେତେ ଦିନ ହେଲାଣି ମଦ ବିକ୍ରି କରୁଛନ୍ତି ଏବଂ କେତେ ଲୋକ କରୁଛନ୍ତି ଆଉ ମଦ ପିଇକି ଆପଣଙ୍କ ଲୋକମାନଙ୍କର କ'ଣ ସବୁ କ୍ଷତି ହେଉଛି? ଛୁଆପିଲା ସବୁ ପିଇଲେ ନା, ବଡ଼ ମଣିଷ ବୁଢ଼ା ହଡ଼ା ପିଇକିରି ଛୁଆପିଲା ଆଦି ପିଇଲେ ନା। ଏବେ ଥାନାକୁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି? ପିଉଜ୍ୟୋତି ବୋଲି ଥାନାରେ ଅଭିଯୋଗ କରିଛନ୍ତି, ମହୁଲି ପିଉଜ୍ୟୋତି ବୋଲି ଆମେ ଥାନାକୁ ଆଇଛୁ, ସେନ ମାନମା ଯୋଗୁଁ ଆମେ ଆଇଲୁ ଥାନାକୁ। ଆଉ ଏବେ ପୋଲିସ ଷ୍ଟେସନରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି? ଥାନାବାଲା କହିଲେ ଯେ ଆମେ ତମେ ଯାଇଥାଅ, ଆମେ ଉପରବେଳା ଯିବୁ। ଆଉ ଯାହା ଥିଲା ମହିଳାଙ୍କର ପ୍ରତିକ୍ରିୟା ରହୁଛି କି ଏଠି ଯେଉଁ ପୋଲିସ ରହିଛନ୍ତି ଅଭିଯୋଗକୁ ନେଇଛନ୍ତି ଏବଂ ଅଭିଯୋଗ ପରେ ସେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ରାଜ୍ୟରେ ଧୀରେ ଧୀରେ ମଦ ବୃଦ୍ଧି ଚାଲିଛି ଏବଂ ଯେଉଁ ଅସାମାଜିକ କାର୍ଯ୍ୟକଳାପ ରହିଛି ତାହା ମଧ୍ୟ ବୃଦ୍ଧି ପାଇଛି ଏବଂ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି। ଆମେ ସିଧାସଳଖ ପୁଣି ଜଣେ ମହିଳାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ ଏଠି କେତେ ଦିନ ହେଲାଣି ଆପଣଙ୍କ ଗାଁରେ ମଦ ଚାଲିଛି ଆଉ ମଦ ବେପାର ହେଲା ପରେ ଆପଣଙ୍କ ଗାଁରେ କ'ଣ କ୍ଷତି ହେଉଛି? ଅଧିକା ଦିନ ଯଦି 3 ବର୍ଷ ରାନା ବିକୁଲେ ବିକୁଛି ସେ ଆନପୁର ହୋଇଛି କଜି ଗୁଟିକା ପଦାରେ ଆଉ ସେ ଯେଉଁ ବରଖତ ବାନ୍ଧି କରିକି ମରିଯାଉ। ଏବେ ପୋଲିସ ଷ୍ଟେସନ କ'ଣ ପାଇଁ ଆସିଛନ୍ତି? ଆସି ଯେଉଁ ଅର୍ଖି ବିକୁଛି ବୋଲି ଅର୍ଖି ବିକୁଥିଲେ ଆସିଛୁ ଆମେ ଏଠି ବନ୍ଦ କରିଯ ମାନିଲେନି କିଛି ନିଦି ଏଠିକି ଆସିଛୁ ଆମେ। ମାଉସୀ ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଆଉ କ'ଣ ଅଭିଯୋଗ? ଆପଣଙ୍କ ଗାଁରେ କେତେ ଦିନ ହେଲାଣି ଏମିତି ମଦ କାରବାର ଚାଲିଛି? ଅର୍ଖି ଯେଉଁ ମଦ ବିକ୍ରି ହେଉଛି ଆମେ ଜନ୍ମ କରୁ ହେଇନଥିଲୁ ମଦ ବିକ୍ରି ହେଉଛି, ତାପରେ ଆମେ ଯେତେ ଥାନା କହୁଛୁ ଆମ କଥା କେହି ବୁଝୁନାହାନ୍ତି ବୁଝୁନାହାନ୍ତି ଆମ ଗାଁରେ କେହି ମଦ ବି ବନ୍ଦ ହେଉନି। ଏଥର ଆଇଛୁ ଯାହା ହେଲେ ଡିସାଇଡ଼ କରିବେ ସାର କରିଦେବୁ ମଦ ଆମେ ଚାଲି ପାରୁନାହାନ୍ତୁ, ଆମେ ସେମାନେ ଆକୁ ପିଡ଼ୁତି ମାରୁଛି, ଆମେ ଖାଇବା ପାଇଁ ପାଉନୁ, ଆମ ଘରେ ଚାଉଳ ମାନେ ରଖିଥାନ୍ତି, ଆମ ଘରେ ପଇସା ବି ରଖିଥାନ୍ତି, ଯାହା ଆମେ ଯେଉଁ ଆଡ଼ ରୋଜଗାର କରି ଆମେ ସେମାନେ ତା ଘରେ ୱାର୍ଡ଼ ନମ୍ବର ଘରକୁ ରହୁଛନ୍ତି, ୱାର୍ଡ଼ ନମ୍ବର ସାର ଆମ ଘରେ ମଦ ବିକ୍ରି ଆମ ଗାଁରେ ଆମ ଗାଁ ଭାଙ୍ଗୁଛି। ଏବେ ଯେଉଁ ପୋଲିସ ଷ୍ଟେସନ ଆସିଛନ୍ତି କ'ଣ ଅଭିଯୋଗ ରଖିଛନ୍ତି ଆପଣ? ଆମେ ଆସିଛୁ କିନ୍ତୁ ୱାର୍ଡ଼ ନମ୍ବର ମଦ ନ ବିକୁ ଆମ ଗାଁରେ କିନ୍ତୁ ଶାନ୍ତି ଶୃଙ୍ଖଳା ହୋଇ ରହୁ। ଏବଂ ଯାହା ମହିଳାମାନଙ୍କର ପ୍ରତିକ୍ରିୟା ରହୁଛି କି ମଦ ଗାଁରୁ ମଦ ବନ୍ଦ ହେବ ଏବଂ ମଦ ବନ୍ଦ ହେଲେ ପରିବାର ସଂସାର ଭଲ ଭାବେ ଚଳିବ ଏବଂ ବହୁତ ଲୋକ ସୁଧୁରି ଯିବେ ଏବଂ ସୁରୁଖୁରୁରେ ପରିବାର ଚଳିବ ଏବଂ ପରିବାରର ଯେଉଁ ସବୁ ଅର୍ଥ ରହୁଛି ମଦୁଆମାନେ ତାକୁ ନଷ୍ଟ କରିଦେଉଛନ୍ତି ଏବଂ ଖର୍ଚ୍ଚ କରିଦେଉଛନ୍ତି, ଫଳରେ ଏବେ ଗ୍ରାମବାସୀଙ୍କର ଦାବି ପୋଲିସ କେବେ ଶୁଣିବ ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।